ଗୋଟେ ବର୍ଷରେ ଲକ୍ଷେ ଟଙ୍କା ସୁଝିଦେଲି। ସୁଝି ଦେଇ ସାରିଲା ପରେ ଆଉ ଗୋଟେ ବର୍ଷ ମୁଁ ରହିଯାଇଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟିକୁ ମୋର ଫାଷ୍ଟ ଆଉ ଲାଷ୍ଟ ଯାଏ ଦେଖିବେ ଆଉ ମୋତେ ବହୁତ ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଯେହେତୁ ମୋ ରିଅଲ୍ ଲାଇଫ୍ର କିଛି କଥା ଆପଣମାନଙ୍କ ପାଖରେ ଆଜି ସେୟାର କରିମି, ଆଉ ମୋ ଭିଡ଼ିଓଟିକୁ ଫାଷ୍ଟ ଆଉ ଲାଷ୍ଟ ଯାଏ ଦେଖିବେ, ଭିଡ଼ିଓଟିକୁ ସ୍କିପ୍ ନ କରିକି ନିଶ୍ଚିତ ଦେଖିବେ। କାହିଁକିନା ମୁଁ 2 ବର୍ଷ ହେଲା କାହିଁକି ବାହିରେ ରହିଛି ଆଉ ଘରକୁ କ'ଣ ପାଇଁ ଯାଇନି, ଆଜି ଆପଣମାନଙ୍କ ପାଖରେ ମୋର ସେଇ 2 ବର୍ଷର କଥା ଆପଣମାନଙ୍କ ପାଖରେ ସେୟାର କରିବି। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ନିହାତି ମୋ ଭିଡ଼ିଓଟିକୁ ଦେଖିବେ। ମୁଁ ଆଜି ଆପଣମାନଙ୍କ ପାଖରେ ନିହାତି ମୋ ବାହିରେ ରହୁଥିବା 2 ବର୍ଷ କ'ଣ ପାଇଁ ମୁଁ ଯାଇନାହିଁ ଘରକୁ ଆପଣମାନଙ୍କ ପାଖରେ ସେୟାର କରିବି। ସାଙ୍ଗମାନେ, 2 ବର୍ଷ ହେଲା ମୁଁ ଏଇ ବାହିରେ ରହୁଛି, କାହିଁକି ମୁଁ ଘରକୁ ଯାଇନି ଆପଣମାନଙ୍କ ପାଖରେ ଆଜି ସେ କଥା ମୁଁ ସେୟାର କରିବି। ଆଉ ମୁଁ ହେଉଛି ମିଡ଼ିଲ୍ ଫ୍ୟାମିଲି ଘରର ଝିଅ, ଆଉ ଆମର 3 ଭଉଣୀ ଗୋଟେ ଭାଇ। ଆଉ ବାପା ଏକୁଟିଆ ଇନକମ୍ କରନ୍ତି, ଆମ ଘରକୁ ଚଳାନ୍ତି, ଆଉ ମୋ ମା' ଖାଲି ରୋଷେଇବାସ କରନ୍ତି, ଘରେ ହିଁ ରୁହନ୍ତି। ଆଉ ଆମର ଦିନେ ଏମିତି ଅସୁବିଧା ହେଲା ଯେ ମୋ ବାପା ଜଣଙ୍କ ପାଖରୁ ମାନେ ସୁଧିଆରେ ଟଙ୍କା ଆଣିଥିଲେ, ଯେଉଁଟାକି ଘରର କିଛି ବହୁତ ଅର୍ଜେଣ୍ଟ ଥିଲା, ସେଥିଲାଗି ମୋ ବାପା ସୁଧିଆରେ ଟଙ୍କା ଆଣିଥିଲେ। ମୋ ବାପା ଯାହାଙ୍କ ପାଖରୁ ସୁଧିଆରେ ଟଙ୍କା ଆଣିଥିଲେ ତାଙ୍କୁ ଖାଲି ସୁଧ ପଇସା ଦେଉଥିଲେ, ମୂଳ ପଇସା ଦେଇପାରୁନଥିଲେ। ଆମ ବାପାଙ୍କ ପାଖରେ ପଇସା ହେଉନଥିଲା, ସେଥିଲାଗି ତାଙ୍କୁ ମୂଳ ପଇସା ଦେଇପାରୁନଥିଲେ, ଖାଲି ସୁଧ ପଇସା ଦେଉଥିଲେ। ସେତେବେଳେ ମୁଁ 10 କ୍ଲାସ୍ରେ ପଢ଼ୁଥିଲି ଆଉ ଏକ୍ଜାମ୍ ବି ମୋର ସରିଯାଇଥିଲା। ମୋ ବାପା ବହୁତ ଦିନ ହେଲାଣି ଟଙ୍କା ଆଣିଥିଲେ ଆଉ ଦେଇନଥିଲେ। ତାଙ୍କ ଘର ଲୋକ ଆସିକି ଆମ ଘରେ ବାପାଙ୍କ ସହିତ ଝଗଡ଼ା କଲେ। ଝଗଡ଼ା କଲେ, ମୁଁ ବି ଘରେ ଥିଲି। ଆଉ ମୁଁ ବାପାଙ୍କ ସହିତ ଯେତେବେଳେ ଝଗଡ଼ା କଲେ, ମୋ ବାପା ଯେହେତୁ ଟଙ୍କା ଆଣିଥିଲେ ସିଏ ବି କିଛି କହିପାରିଲେନି, କାହିଁକିନା ତାଙ୍କୁ ଟଙ୍କା ଦିଆହେଇନି। ଆଉ ବି ମୁଁ ବି ଦେଖିଲି ମୋ ବାପାଙ୍କୁ ନାଗୁଥିଲେ, ସେଥିଲାଗି ମୁଁ ବି କିଛି କହିପାରିଲିନି। ଆଉ ତାପରେ ପୁଣି ମଝିରେ ସେଭଳିଆ ବାପା ଦେଇପାରିଲେନି, ବହୁତ ଦିନ ହେଇଗଲା, ଖାଲି ସୁଧ ପଇସା ଦେଲେ, ମୂଳ ପଇସା ଦେଇପାରିଲେନି। ତ ଆଉ ସେଠି ପୁଣି ଝଗଡ଼ା ହେଲା, ତା ବି ମୁଁ ଦେଖିଲି। ଆଉ ଦେଖି ସାରି ତାପରେ ମୋତେ ଗୋଟେ ବାପକୁ ଗାଳି ଦେଉଥିବେ ତା ଛୁଆ ସାମ୍ନାରେ, ତା ଛୁଆଙ୍କୁ କ'ଣ ଭଲ ଲାଗିବ? ଛୁଆଙ୍କୁ ତ କେବେ ବି ଭଲ ଲାଗିବନି। ସେଥିଲାଗି ମୁଁ ଭାବିଲି ମୋ ବାପାକୁ ଏତେ କଥା କହିକି ଗାଳି ଦେଇକି ଗଲେ, ଆଉ ମୁଁ ତ କିଛି କହିପାରିଲିନି, କିଛି ନାହିଁ, କାହିଁକିନା ମୋ ବାପା ଟଙ୍କା ଆଣିଥିଲେ, ଯଦି ଆମେ ତାଙ୍କ ଟଙ୍କାଟା ଦେଇଦିଅନ୍ତେ ସେ କାହିଁକି ଆସି ଆମ ଘରେ ଝଗଡ଼ା କରନ୍ତି, ମୁଁ ଏମିତି ଭାବିଲି। ତାପରେ ମୁଁ ଭାବିଲି ମୋ ବାପା ଏକୁଟିଆ ଇନକମ୍ କରୁଛନ୍ତି ଆଉ ଘର ଚଳାଉଛନ୍ତି, ସେତିକ ପଇସାରେ ତ ଆମ ଘର ଚଳିପାରୁନି, ତଥାପି ସର୍ଟ ହେଉଛି। ତାପରେ ମୁଁ ଭାବିଲି ଆଉ ମୋ ବାପାଙ୍କୁ ତ ସାଥ ଦେଲା ଭଳିଆ ସେମିତି କେହି ନାହାନ୍ତି। ମୋର ବଡ଼ ଭାଇ, ମୋ ଭାଇ ତ ହେଉଛି ସବୁଠୁ ସାନ, ମୁଁ ସବୁଠୁ ଆମ ଘରର ହେଉଛି ବଡ଼ ଝିଅ। ଆଉ ମୋ ବାପାକୁ ସାଥ ଦେଲା ବେଳେ ତ ମୋ ଭାଇ ନାହାନ୍ତି ନା, ମୁଁ ସବୁଠୁ ଯେହେତୁ ବଡ଼ ମୋତେ ଭାବିବା ପାଇଁ ପଡ଼ିବ। ତାପରେ ମୁଁ ଭାବିଲି ଆଉ ମୁଁ ବି ଯାଉଛି ଇନକମ୍ କରିବି, କଲେ ମୋ ବାପାଙ୍କୁ କିଛି ହେଲ୍ପ କରିମି। ସେଥିଲାଗି ଭାବିନି ଗାଁରେ ଯଦି ଇନକମ୍ କରିବି ଏତେ ଗୁଡ଼େ ଟଙ୍କା ମୁଁ କେଉଁଠୁ ଆଣିବି? ଆଉ ଆଉ ଯାହା ପାଖରୁ ବି ଆମର ସୁଧିଆରେ ଟଙ୍କା ଅଣାହେଇଥିଲା ବହୁତ ପଇସା ହେଇଯାଇଥିଲା, ଏତେ ଟଙ୍କା ମୁଁ ବି କେଉଁଠୁ ଆଣିବି? ତାପରେ ଭାବିଲି ଯାଉଛି ବିଦେଶ ପଳେଇବି। ଆଉ ମୁଁ ତ କେବେ ହେଲେ ଟ୍ରେନ୍ରେ ବି ବସିନଥିଲି, ଖାଲି ଟିଭିରେ ଆଉ ମୋବାଇଲରେ ଦେଖେ ଟ୍ରେନ୍, ସତରେ ବି ମୁଁ କେବେ ହେଲେ ଦେଖିନଥିଲି। ଆଉ ମୁଁ ଭାବିଲି ବିଦେଶ ଯାଉଛି ପଳେଇବି। ସେତେବେଳେ ଇଚ୍ଛା ହେଲା ମୁଁ ପଳେଇବି ବାହାରକୁ, ପଇସା ଇନକମ୍ କରିବି। ତାପରେ ପଢ଼ା ତ ମୁଁ 10 କ୍ଲାସ୍ ପରୀକ୍ଷା ଦେଇ ଦେଇଥିଲି, ଆଉ ଏକ୍ଜାମ୍ ମୋର ସରିଯାଇଥିଲା, ଆଉ ରେଜଲ୍ଟ ବାହାରି ନଥିଲା। ତାପରେ ମୁଁ ଘରେ ବି ଥିଲି, ତାପରେ ଭାବିଲି ପଳେଇବି ବିଦେଶ। ଆଉ ତାପରେ ମୁଁ ଭାବିଲି ବାପାଙ୍କୁ କହିବି ଯାଉଛି। ଆଉ ତାପରେ ଯେତେବେଳେ ମୋ ବାପାଙ୍କୁ ମୁଁ କହିଲି ବାହାରକୁ ଯିବା କଥା, ମୋ ବାପା କିନ୍ତୁ ମନା କଲେ, ନା କୁଆଡ଼େ ଯିବା ତୋର ଦରକାର ନାହିଁ, ତୁ ତ ପାଠ ପଢ଼ୁଛୁ, ତୁ କ'ଣ ପାଇଁ ବାହାରକୁ ଯିବୁ? ମୁଁ କହିଲି ଏଇଭଳିଆ ସେଇଭଳିଆ ପ୍ରୋବ୍ଲେମ୍ ବିଷୟରେ ସବୁ କହିନି, ଆମ ଘର ପ୍ରୋବ୍ଲେମ୍ ଏମିତି ହେଉଛି, ଆଉ ତୁମେ ତ ଏକୁଟିଆ ଇନକମ୍ କରୁଛ, ଆଉ ଘର ତ ତଥାପି ଚଳିପାରୁନି, ଆଉ ତଥାପି ଦେଖୁଛ। ସିଏ କହିଲେ, ବାପା କହିଲେ ଯେ ତୋର ଅସୁବିଧା କ'ଣ ହେଉଛି? ମୁଁ ତ ଚଳେଇବା ଲୋକ, ମୁଁ ଚଳୁଛି, ତୋର ଅସୁବିଧା କ'ଣ ହେଉଛି? ମୋତେ ପାଟି କଲେ ଆଉ ଦେଇକି କହିଲେ ତୁ ତୁ ସେ ଇଏରେ କିଛି ମୁଣ୍ଡ ପୁରାନି, ତୁ ଯେତିକି ଖାଇବା କଥା ଖା, ପାଠ ପଢ଼ିବା କଥା ପଢ଼, ଚୁପଚାପ କଲେ ସେତିକିରେ ରହ। ମୋତେ ଯେ ଏମିତି କହିଲେ। ତାପରେ ମୁଁ ଭାବିଲି, କହିଲାକୁ ତ ଗାଳି କଲେ, ତାପରେ ମୁଁ ମନେ ମନେ ଭାବିଲି ନା ମୁଁ ବିଦେଶ ଯିବି ମାନେ ଯିବି। ତାପରେ ସାଙ୍ଗ ଛୁଆମାନେ ବାହିରେ ରହୁଥିଲେ, ସାଙ୍ଗ ଝିଅ ଆମ ଗାଁ ଝିଅମାନେ ବାହିରେ ରହୁଥିଲେ। ଯେତେବେଳେ ମୁଁ ତାଙ୍କ ସହିତ କଣ୍ଟାକ୍ଟ କଲି, ଆଉ ବାପାଙ୍କୁ କିଛି ଜଣେଇଲିନି କି ମାଆକୁ କିଛି ଜଣେଇଲିନି, ତାଙ୍କ ସହିତ କଣ୍ଟାକ୍ଟ କଲି, ନମ୍ବର ଆଣିକି, ଆମ ଗାଁ ଝିଅମାନଙ୍କ ନମ୍ବର ଆଣିକି କଲ୍ କଲି। ତାପରେ ଆମ ଗାଁରୁ ଆଉ ଗୋଟେ ଝିଅ ସେଇ ତାଙ୍କ ମାନ ଯେଉଁ ଝିଅ ବାହିରେ ଅଛନ୍ତି ତାଙ୍କ କତିକି ଯିବାର ଥିଲା। ତାପରେ ଆଉ ଗୋଟେ ସାଙ୍ଗ ଝିଅ ମୋର ଯିବାର ଥିଲା। ତାପରେ ତା ସହିତ ମୁଁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲି, ସେ କହିଲେ, ହଉ ତାହେଲେ ଆସିବ ଯଦି ଆସ, ଆଉ କାମ ବି ଖାଲି ଅଛି, ଆସ। ତାପରେ ମୁଁ ଏଇ ଝିଅଟାକୁ କହିଲି, ଆଉ ମୁଁ ଲୁଚିକି ଯିବି, ମୋ ବାପା କିନ୍ତୁ ଜାଣିବେନି, ଜାଣିଲେ ମୋ ବାପା ମୋତେ ଛାଡ଼ିବେନି ଆଉ ମୋତେ ଗାଳି କରିବେ। ସେ କହିଲେ, ତୁ ଲୁଚିକି ଯିବୁ, ଯେତେବେଳେ ତୋ ବାପା ମା ଜାଣିବେ ସେତେବେଳେ କ'ଣ କରିବୁ? ମୁଁ କହିଲି, ନା, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ, କାହିଁକିନା ଆମ ଘରର କିଛି ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବି ବୋଲି ସେଥିଲାଗି ମୁଁ ଯାଉଛି, ଆଉ ମାତ୍ର ଗୋଟେ ବର୍ଷ ରହିକି ଆଉ ପଳେଇ ଆସିବି। ଆଉ ଏହା ଭାବିକି ତାପରେ ମୁଁ ତାକୁ କହିଲି। ସେ କହିଲା, ନା ନା, ତୋ ବାପା ଯେଉଁ ରାଗି ଆମକୁ ଗାଳି କରିବ, ତୁ ଯା ନା ଆମ ସହିତ। ତଥାପି ମୁଁ କନଭିନ୍ସ କଲି, ସାଙ୍ଗ ଯେହେତୁ ରାଜି ହେଇଗଲା। ତାପରେ ମୁଁ ପଇସା ପତ୍ର ଠିକ୍ କଲି। ସାଙ୍ଗମାନେ, ମୋ ପାଖରେ ତ ସେମିତି କମ୍ ପଇସା ଥିଲା, ଆଉ ସାଙ୍ଗ ଛୁଆମାନଙ୍କ ପାଖରୁ ପଇସା ପତ୍ର ଆଣିକି ରେଡ଼ି କଲି। ଟିକେଟ୍ ଭିତରିଆ ବି କଟାଗଲା। ଟିକେଟ୍ କଟାକଟି ଯେତେବେଳେ ସରିଗଲା, ତାପରେ ବି ମୋ ବାପାକୁ ଆଉ କିଛି ଜଣେଇନି। ଡେଟ୍ ଥିଲା ଧର ଆଉ 2 ଦିନ ନା 3 ଦିନ ଥିଲା ଯିବାର, ମୋ ବାପାଙ୍କୁ ଜଣେଇନି। ମୁଁ କହିଲି, ବାପା, ମୁଁ ବାହାରକୁ ପଳେଇବି। ବାପା କହିଲେ, ନା ମାନେ ନା। ସେ ଜାଣିନାହାନ୍ତି ଆଉ ମୁଁ ଟିକେଟ୍ କାଟି ସାରିଛି ବୋଲି, ଯିମୁ ବୋଲି ଲୁଚିକି। ତାପରେ ମୁଁ ତାପରେ ସେଦିନ ରାତିରେ ଲୁଚିକି ପଳେଇଲି ସେ ସାଙ୍ଗଟି ସାଙ୍ଗଟି ପଳେଇ ତାପରେ ମୁଁ ବିଦେଶ ପଳେଇ ଆସିଲି, ବେଙ୍ଗଲୋର ପଳେଇ ଆସିଲି। ବେଙ୍ଗଲୋର ପଳେଇ ଆସି ଟ୍ରେନ୍ରେ ଯେତେବେଳେ ବସିଥିଲି, ମୋ ବାପା ହେରିକାଙ୍କୁ କଣ୍ଟାକ୍ଟ କରିକି ମୁଁ ପଳେଇ ଆସିଛି ବାହାରକୁ, ଆଉ ମୋତେ ରାଗିବନି, ଏ ସବୁ କଥା କହିଲି। ତାପରେ ତଥାପି ବାପା ମୋତେ ଗାଳି କଲେ, ଆଉ ଯେହେତୁ ମୁଁ ପଳେଇ ଆସିଲିନି, ଆଉ ସେ କ'ଣ କରିପାରିବେ? ତାପରେ ମୋତେ କଣ୍ଟା କହିଲେ, ତୁ ପଳେଇ ଆସେ, ତୁ କାହିଁକି ଗଲୁ, ଅଧାରୁ ପଳେଇଆ, ଏଠୁ ପଳେଇଆ, ଏତେ କଥା କହି ନାଗିଲେ। ମୋ ନା, ମୁଁ ଆସିଛି ମାନେ ମୁଁ ଯିବିନି। ତାପରେ ବେଙ୍ଗଲୋରରେ ଆସିକି ସାଙ୍ଗମାନଙ୍କ ପାଖରେ ଗୋଟେ ମାସ 2 ମାସ କାମ କରିଛି ସେଠି। ତାପରେ ସାଙ୍ଗ ଛୁଆମାନେ ଯେ ଯୁଆଡ଼େ ରୁମ୍ ଛାଡ଼ି ଦେଇକି ପଳେଇଲେ, ଗାଁକୁ ପଳେଇ ଆସିଲେ। ଯେହେତୁ ସେମାନେ ବହୁତ ଦିନ ହେଲାଣି ସେଇ ବେଙ୍ଗଲୋରରେ ରହି କାମ କରୁଥିଲେ, ମୁଁ ତ ନୂଆ ନୂଆ ଯାଇଛି ନା, ସେମାନେ ଗାଁକୁ ଆସିବେ, ମୁଁ ତ ଯାଇଛି, ନୂଆ ଯାଇଛି, କେମିତି ଆସିବି? ତାପରେ ମୋ ଯେବେ ନୂଆ ସାଙ୍ଗ ଝିଅଟା ଯେଉଁ ଯାଇଥିଲା, ସିଏ କିନ୍ତୁ ଆଉ ଜଣଙ୍କ ସାଙ୍ଗ କତିକି ପଳେଇଲା। ମୁଁ କହିଲି, ନା, ମୁଁ ତା କତିକି ଯିବିନି, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, ତାଙ୍କ କତିକି ମୁଁ କ'ଣ ପାଇଁ ଯିବି? ମୁଁ ଏଠୁ ରହିବିନି, ମୁଁ ଯେଉଁଠି ହେଲେ ପଳେଇବି। ତାପରେ ଏଇ ତାମିଲନାଡ଼ୁରେ ମୋର ସାଙ୍ଗ ଛୁଆମାନେ ଥିଲେ, ତାଙ୍କ କତିକି କଣ୍ଟାକ୍ଟ କଲି। ତାପରେ ସେମାନେ ମୋତେ ଯାଇକି ବେଙ୍ଗଲୋରରୁ ଯାଇକି ଆଣିଲେ। ମୁଁ ନୂଆ ଆସିଛି, ସେଥିରେ ବି କିଛି ବି ଜାଣିନଥିଲି। ସେମାନେ ମୋତେ କଣ୍ଟାକ୍ଟ କରିକି, ତାଙ୍କ ସହିତ ମୁଁ ନିଜେ କଣ୍ଟାକ୍ଟ କରିକି ତାଙ୍କ କତିକି ଆସିନି। ସିଏ ବି ଯାଇଥିଲେ ମୋ ପାଖକୁ, ଦୁଇ ଜଣ ସାଙ୍ଗ ଝିଅ। ତାପରେ ମୁଁ ତାଙ୍କ ପାଖକୁ ପଳେଇ ଆସିଲି, ତାମିଲନାଡ଼ୁ ରହିଲି, ତାମିଲନାଡ଼ୁରେ କାମ କଲି। ଏବେ ବି ତ କରୁଛି, ଆଉ ଯାଇନାହିଁ ଘରକୁ, ତଥାପି କାମ କରୁଛି। ଆଉ ତାପରେ ପଇସା ପତ୍ର ଆମର ଯେହେତୁ ଏତେ ଟଙ୍କା ହେଇଥିଲା, ତାପରେ ଗୋଟେ ବର୍ଷରେ ମୁଁ କାମ କରିକି ଆମ ଘରକୁ ପଇସା ପଠେଇଲି। ଆଉ ଯେଉଁ ଲୋକ ପାଖରୁ ଆମର ସୁଧିଆରେ ଟଙ୍କା ଅଣାଇଥିଲା, ତା ମୂଳ ପଇସା, ତା ସୁଧ ପଇସା ମୁଁ ଗୋଟେ ବର୍ଷରେ ଲକ୍ଷେ ଟଙ୍କା ସୁଝିଦେଲି। ସୁଝି ଦେଇ ସାରିଲା ପରେ ଆଉ ଗୋଟେ ବର୍ଷ ମୁଁ ରହିଯାଇଛି, କାହିଁକିନା ମୋର ରେଜଲ୍ଟ ଯେତେବେଳେ ବାହାରିଥିଲା, ମୁଁ ସେତେବେଳେ ବିଦେଶରେ ଥିଲି ଆଉ ଯାଇନଥିଲି। ଆଉ ସାଙ୍ଗ ଛୁଆମାନେ ସବୁ ଆଡ଼ମିସନ୍ କରିକି ପାଠ ପଢ଼ିଲେ। ତାପରେ ମୁଁ ଭାବିଲି, ସେମାନେ ତ ଆଡ଼ମିସନ୍ କରି ପାଠ ପଢ଼ିଲେଣି, ଆଉ ମୁଁ କ'ଣ ପାଇଁ ଯିବି? ଆଉ ଗୋଟେ ବର୍ଷ ରହିଯାଏ। ତାପରେ ମୁଁ ଏବେ ଯେଉଁ ଯିବି ଫେବୃଆରୀ 27ରେ, ଦେଖିବା କ'ଣ ହେଉଛି, ପଢ଼ିବି କି ନାହିଁ ମୁଁ ସେଇଟା ମୁଁ ଜାଣିନି। ଯେହେତୁ ମୋର ଘରର ଅସୁବିଧା ଥିଲା ବୋଲି ମୁଁ ବାହାରକୁ ଆସିଥିଲି। ଯାହା ହଉ, ଠାକୁରଙ୍କ ଦୟାରେ ମୋ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ଏବେ ମୁଁ ବହୁତ ଖୁସିରେ ଖୁସିରେ ଘରକୁ ବି ଯିବି, କାହିଁକିନା ଘରକୁ ଗଲେ ଆଉ ସେତିକି ମୋର ଟେନସନ୍ ଥିବନି। ତାପରେ ମୁଁ ପାଠ ପଢ଼ିବି କି ତାପରେ ବିଦେଶ ଆସିବି, କ'ଣ କ'ଣ କରିବି ମୁଁ ସେଇଟା ବି ଜାଣିନି, ଘରକୁ ଗଲେ ଦେଖିବା। ମୁଁ ବହୁତ ଖୁସି ହେଉଛି ଯେ ଯାହା ହଉ, କିଛି ତ ମୋ ବାପାଙ୍କୁ ମୁଁ ଆଜି ହେଲ୍ପ କରିପାରିଛି ଝିଅ ହେଇକି। ଆଉ ବହୁତ ଲୋକମାନେ, ଯେତେବେଳେ ମୁଁ ଆସିଲି, ଆମ ଗାଁ ଲୋକ କେତେ କଥା କହିଛନ୍ତି, ତା ଝିଅ ଏମିତି ସେମିତି କେତେ କଥା, ତଥାପି ମୁଁ ସହିକି ବି ମୁଁ ରହିଛି। ଲୋକମାନେ ତ କହିବେ, ତା ଝିଅ ପଳେଇଲା ବିଦେଶ, ଇଏ କଲା, ସିଏ କଲା। ଲୋକଙ୍କ କଥା ମୁଁ କିଛି ବି ନ ଶୁଣିକି ମୁଁ ଆସିକି ମୋ ଯାହା ହଉ, ମୋ ଘରର ପ୍ରୋବ୍ଲେମ୍ ତ ମୁଁ ସଲ୍ଭ କରିପାରିଛି। କିନ୍ତୁ ଯେଉଁ ଲୋକମାନେ ବି ଆମ ଘରକୁ କହୁଥିଲେ, ମୋ ବାପାଙ୍କୁ ଏମିତି ସେମିତି କହୁଥିଲେ, ତୋ ଝିଅ ଏମିତି ସେମିତି ବିଦେଶ ପଳେଇଲା, ଲୁଚିକି ପଳେଇଲା, ସେଇ କଥାଟା କହିବେ। କିନ୍ତୁ ଆମର ଯେତେବେଳେ ସୁଧିଆରେ ଟଙ୍କା ଅଣା ହେଇଥିଲା, କେଉଁ ଲୋକ ବି ଯେତେବେଳେ ଆସିକି ଆମ ଘରେ ମୋ ବାପାଙ୍କୁ ଗାଳି କରୁଥିଲେ, ଯେଉଁ ଲୋକ ଟଙ୍କା ଦେଇଥିଲା ଆମ ଘରକୁ ସେତେବେଳେ ଗାଳି କରୁଥିଲେ, କେହି ଲୋକ ବି ଆମ ଯେତେବେଳେ ଝଗଡ଼ା କରୁଥିଲେ, କେହି ବି ବାହାରି ନଥିଲେ। ଯେତେବେଳେ ମୁଁ ଘରୁ ଲୁଚିକି ପଳେଇ ଆସିଲି ବିଦେଶ, ସେତେବେଳେ ଲୋକମାନେ ମୋ ବାପାଙ୍କୁ କେତେ କଥା କହିଲେ। ଆଜିକା ଦୁନିଆଟା ନା ବହୁତ ଖରାପ, ସେଥିଲାଗି ମୁଁ କାହା କଥା ବି ଆଜି ସାରି ମୁଁ ଶୁଣେନି। ବାହିର ଲୋକ କଥା ମୁଁ କେବେ ବି ଶୁଣେନି। ମୋତେ ଯେଉଁଟା ଠିକ୍ ଲାଗେ, ମୁଁ ସେଇଆ ହିଁ କରେ। ଆଜି ବି ଯାହା ହଉ, ଠାକୁରଙ୍କ ଦୟାରେ ମୋ ବାପାଙ୍କର ଦୁଃଖ ଟିକେ ମୁଁ ଦୂର କରିପାରିଛି। ଆଗକୁ ଏବେ ବି ଦୁଃଖ ମୋ ବାପାଙ୍କର ଦୂର କରୁଛି, ଆଗକୁ ବି ମୁଁ ଦୂର କରିବି। ଆଉ ମୁଁ ଏବେ ତ ତାମିଲନାଡ଼ୁରେ ଅଛି, ଏଇ ତ ଫେବୃଆରୀ ଗାଁକୁ ଯାଉଛି। ତଥାପି ମୁଁ ବହୁତ ଖୁସି ବି ଅଛି, ଘରକୁ ଯେହେତୁ ଯାଉଛି 2 ବର୍ଷ ପରେ, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ବି ଯଦି ମୋତେ ବହୁତ ସାରା ଭଲ ପାଇବା ଦେବେ, ବହୁତ ସପୋର୍ଟ କରିବେ, ମୋତେ ଆହୁରି ବି ବହୁତ ଖୁସି ଲାଗିବ। ଯାହା ହଉ, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋ ରିଅଲ୍ ଲାଇଫ୍ର କଥା ଆପଣମାନଙ୍କ ପାଖରେ ଆଜି ମୁଁ ସେୟାର କଲି, ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ମୁଁ କମ୍ପାନୀରେ ଅଛି ଆଉ ଏବେ ତ ମୋର ଟି ଟାଇମ୍ ଦେଇଥିଲେ, ମୋର ଟାଇମ୍ ହେଇଯାଇଛି। ସେଇ 15 ମିନିଟ୍ ଟାଇମ୍ ଭିତରେ ଆପଣମାନଙ୍କ ପାଖରେ ମୋର ଏଇ ମୋ ଦୁଃଖ କଥା ଆପଣମାନଙ୍କ ପାଖରେ ମୁଁ ସେୟାର କଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଆପଣମାନେ ମୋତେ ନିଶ୍ଚିତ ଗୋଟେ କମେଣ୍ଟ କରିବେ ଆଉ ମୋତେ ବହୁତ ସାରା ସପୋର୍ଟ କରିବେ, ମୁଁ ଆଶା କରୁଛି। ଆଉ ମୋର ତ ଏବେ ଟାଇମ୍ ହେଇଯାଇଛି, ଏବେ ତ ମୋର ଯେତିକି ବେଲ୍ ବି ବାଜିଗଲା। ସାଙ୍ଗମାନେ, ମୁଁ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ।